ହ୍ୟାଲୋ ପିଲାମାନେ, ଆଜି ଆମେ ଲସାଗୁ ଓ ଗସାଗୁ ଉପରେ ଗୋଟିଏ ଗଣିତ ଦେଖିବା। ଏଇଟା ମଧ୍ୟ ପରୀକ୍ଷାରେ ଆସୁଛି। ତୁମେ ଲସାଗୁ ଆଉ ଗସାଗୁ ଉପରେ ଟିକେ ଅଭ୍ୟାସ କର। ଖାଲି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଖାଲି ଦେଉଛି ଚାହିଁରେ ଦେଖ। ଗୋଟେ ସୂତ୍ର ଅଛି, ଦୁଇଟି ସଂଖ୍ୟାର ଗୁଣଫଳ ସମାନ ଲସାଗୁ ଗୁଣନ ଗସାଗୁ। ଯଦି ପ୍ରଶ୍ନରେ ଟୋଟାଲ୍ 4ଟି ଆଗା ରହୁଛି ଜିନିଷ, ଦୁଇଟା ନମ୍ବର, ଦୁଇଟା ଲସାଗୁ ଗସାଗୁ, ଏ 4ଟା ମଧ୍ୟ ଯେକୌଣସି ତୁମକୁ ଗୋଟେ ପରୀକ୍ଷାରେ ପ୍ରଶ୍ନ ପଚାରିବ। ଦେଖ ପ୍ରଥମେ ଲେଖିଦେବ, ଦୁଇଟି ସଂଖ୍ୟାର ପ୍ରଶ୍ନ ଅଛି, ଦୁଇ ସଂଖ୍ୟାର ଲସାଗୁ 48 ଦେଇଛି, ଗସାଗୁ ଦେଇଛି 8, ଗୋଟେ ସଂଖ୍ୟା ଦେଇଛି 16, ଅନ୍ୟ ସଂଖ୍ୟାଟି 85। ତୁମେ ପ୍ରଥମେ ସୂତ୍ରଟା ପକାଇଦେବ। ସୂତ୍ର କ'ଣ? ପ୍ରଥମ ସଂଖ୍ୟା ଗୁଣ ଦ୍ୱିତୀୟ ସଂଖ୍ୟା ଇକ୍ୱାଲ୍ ଟୁ ଲସାଗୁ ଇଣ୍ଟୁ ଗସାଗୁ। ତ ସଂଖ୍ୟା ଦୁଇଟା ଯଦି ଦେଇଛି, ଗୋଟେ ନେବ ପ୍ରଥମ ସଂଖ୍ୟା ଆଉ ଗୋଟେ ନେବ ଦ୍ୱିତୀୟ ସଂଖ୍ୟା। ଗୋଟେ ସଂଖ୍ୟା 16 ପକାଇଦେବ ପ୍ରଥମ ସଂଖ୍ୟା ଜାଗାରେ, ଦ୍ୱିତୀୟ ସଂଖ୍ୟା ପକାଇଦେବ ସମାନ ଲସାଗୁ ଜାଗାରେ ପକାଇଦେବ 48, ଗସାଗୁ ଜାଗାରେ ପକାଇଦେବ 8। ପୁଣି କ'ଣ କରିବ? 48 8 ଗୁଣନ କରିଦେବ। ଏପଟେ ଦେଇଛି ଗୁଣନ କରିଦେବ। 8 ଅଷ୍ଟା 64, 4 ଖିଆ ହେଲା 6, 8 ଚଉକୁ 32, 6 38, 384 ପଡ଼ିଗଲା। ଏପଟେ ଲେଖିଲେ କ'ଣ? 16 ଗୁଣ ଦ୍ୱିତୀୟ ସଂଖ୍ୟା ଇକ୍ୱାଲ୍ ଟୁ 384। ତ 16ଟା ଗୁଣନରେ ଅଛି, ସେପଟେ ଗଲେ ହରଣ ହେବ। ମୁଁ ହରଣ କଲି। ତ କିପରି କରିବ? ହରଣ କଲେ ତୁମର 24 ଆସିବ। ସେପରି ଅଛି 20 ଓ 25ର ଗସାଗୁ 5 ହେଲେ ଲସାଗୁ କେତେ? ତ ଏଇଠି ଦୁଇଟି ସଂଖ୍ୟା ହେଲେ ଅଲଗା ସେପାରେଟ୍ ଲେଖିନି, ତ ନିଜେ ବୁଝିବାକୁ ପଡ଼ିବ କି ଦୁଇ ସଂଖ୍ୟା ଦେଇଛି 20 ଆଉ 25 ଦେଇଛି। ଗସାଗୁ ଦେଇଛି 5, ଲସାଗୁ 85, ସେ ସୂତ୍ର ପକାଇବ। ପ୍ରଥମ ସଂଖ୍ୟା ଗୁଣ ଦ୍ୱିତୀୟ ସଂଖ୍ୟା ଇକ୍ୱାଲ୍ ଟୁ ଲସାଗୁ ଗୁଣନ ଗସାଗୁ। ପ୍ରଥମ ସଂଖ୍ୟା ଜାଗାରେ 20 ପକାଇଦେବ, ଦ୍ୱିତୀୟ ସଂଖ୍ୟା ଜାଗାରେ 25 ପକାଇଦେବ, ଇକ୍ୱାଲ୍ ଟୁ ଲସାଗୁ ଜାଗାରେ 85 ଲସାଗୁ ଲେଖିଦିଅ। ଗସାଗୁ ଦେଇଛି, ତ ଗସାଗୁ ଜାଗାରେ 5 ଆମେ ପକାଇଦେବା। ଦେନ୍ ତାପରେ କ'ଣ କରିବା? 20 ଓ 25 ଗୁଣନ କରିବା। 25 ଶୂନ 0, 25 ଗୁଣ 50, 500 ସମାନ ଲସାଗୁ ଗୁଣନ 5। ଆମେ କ'ଣ ଟିକେ ଓଲଟା ଲେଖିଦେବା। ପ୍ରଥମେ ଯେଉଁଟା 50 ତ ପ୍ରଥମ ଆଣିଦେବା, ଆମେ ସେପଟେ ନେଇଯିବା। ଓଲଟା ଦେଲେ କିଛି ଫରକ ପଡ଼ିବ ନାହିଁ। ତ ଲସାଗୁ ଇଣ୍ଟୁ 5 ଇକ୍ୱାଲ୍ ଟୁ 500। 5ରେ ହେଲା ଗୁଣନ, ସେପଟେ ନେଇଯିବା ଆମେ ହରଣ ହେଇଯିବ। ତ 500 ହରଣ 5, ମୋ ପିଲାମାନେ ହରଣ କରୁଛି, ଉତ୍ତର ହେଲା 100। ସବୁ ପକାଇଦେବ। ଏମିତି ଗୋଟେ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ୁଛି। ତୁମେ ଘରେ ଅଭ୍ୟାସ କର, ତୁମ ଟ୍ୟୁସନ୍ରେ ଏଇଟା ସାର୍ମାନଙ୍କୁ କ୍ୱେଶ୍ଚିନ୍ କୁହ, ତୁମକୁ ଦେବେ, ପୁଣି ଅଭ୍ୟାସ କର। ଥ୍ୟାଙ୍କ ୟୁ।